গুরুব্রহ্মা গুরু গুরুদেব মহেশ্বর আমি সবুজে ছাত্র জীবন আমি এই প্রথম শ্লোক নিয়ে আজ পিতা মা গুরুভাবে প্রথম স্থান আমি পাই পরবর্তী সময়ের বিদ্যালয়ের ছাত্রভাবে যেহেতু স্থান পাই তা গুরুজন পাখির গুরু আমি এটি পরিচয় আমি নিয়ে যেহেতু বর্তমানে দেখুমেন ইয়ে সরস্বতী শিশুবিদ্যা মন্দিরে আজ যে গুরুদিবস পান উপলক্ষে এটি শতাধিক ছাত্র ছাত্রী উপ এটি গুরুজী এবং গুরুমা মানুষ এটি সেমান যে রীতি নীতি অধিবিধান অ তা কাজ করার পরে সকাল আসি পৌঁছা তাসম সবু এটি উপস্থিত রয়ে ছাত্র জীবন সে যা শিখি তার উপস্থাপন চিত্র পূর্ব আমি দেখি বর্তমানে সিধাস পৌঁছবা কিছু ଛାତ୍ରୀ ଅଛନ୍ତି ତାଙ୍କୁ ମୋର ପ୍ରତିଜ୍ଞତା ପ୍ରଥମ ରଖିବା କ'ଣ କହିବେ ଝିଅ ଯେତେବେଳେ ଯେତେବେଳେ ଗୁରୁଙ୍କୁ ଆମେ ସମ୍ମାନ ଦେବା ଗୁରୁ ପାଇଁ ଯେଉଁ ସ୍ଥାନ ପାଇଥିଲେ ପିତାମାତା ପରେ ବର୍ତ୍ତମାନ ବିଦ୍ୟାଳୟର ଗୁରୁଙ୍କୁ ଆମେ ଦ୍ୱିତୀୟ ଗୁରୁ ଭାବେ ପରିଚୟ ଆମେ ପାଉଛେ କ'ଣ କହିବେ କେମିତି ପ୍ରସ୍ତୁତ ହେଇଥିଲେ ସେପଟ ଦେଖିବା ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ ଆଜିର ଏହି ପବିତ୍ର ଗୁରୁ ଦିବସରେ ଆଜି ଆମ ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ଛାତ୍ରୀମାନେ ଗୁରୁଜୀ ଗୁରୁମାଙ୍କୁ ବନ୍ଦାପଣା କରି ଗୁରୁ ଗୁରୁଦିବସକୁ ପାଳନ କରୁଛୁ ବହୁତ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ପ୍ରଥମେ ସମସ୍ତ ଅତିଥିମାନଙ୍କୁ ଡକା ହେଇଥିଲା ସମସ୍ତେ କିଛି ଗୁରୁ ଦିବସ ବିଷୟରେ କିଛି ଭାଷଣ ମଧ୍ୟ ଦେଲେ କ'ଣ କହିବା ଆଜ୍ଞା ଦେଖନ୍ତୁ ଯେତେବେଳେ ଗୁରୁସ୍ଥାନ ଆମେ ପାଇଥାଉ ତାମାତା ତା'ପରେ ଯଦି କହିବା ବିଦ୍ୟାଳୟରୁ ଗୁରୁଜୀ ସ୍ଥାନ ପାଇଥାଉ ଯେ ତ ଆମେ ସବୁବେଳେ ଗୁରୁଙ୍କୁ ଆମେ ଗୁରୁଙ୍କୁ ଆଶୀର୍ବାଦରେ ଛାତ୍ର ଜୀବନର ଭବିଷ୍ୟତ ଗଢ଼ିଥାଉ ତା ସହିତ ଛାତ୍ରର ପରିଚୟ ତିଆରି କରିବା ପାଇଁ ଆମେ ଉଦ୍ୟମ କରୁଛୁ ତ ଛାତ୍ରମାନେ କ'ଣ ବାର୍ତ୍ତା ରହିବ ଗୁରୁ ହିସାବରେ କହିବେ

ତାଙ୍କୁ ଆଜିର ଗୁରୁଦିବସରେ ଆମର ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା ତଥା ଆମ ବିଦ୍ୟାଳୟରେ ଯେଉଁ ପରିଚାଳନା ସମିତି ଅଛି ସେଥିରେ ବହୁତ ମାନେ ଆମର ଅଭିଜ୍ଞ ଶିକ୍ଷକ ମାନ ଅଛନ୍ତି ସବୁ ମାନେ ପୁରାତନ ଶିକ୍ଷକ ସେମାନଙ୍କୁ ମଧ୍ୟ ଆଜିର ଏଇ ଉତ୍ସବରେ ମାନେ ଆମର ମାନପତ୍ର ସହିତ ଉପଢ଼ଉ କନ୍ଦେଇ ଏଇ ଗୁରୁଦିବସ ଗୁରୁଦିବସକୁ ଆମେ ପାଳନ କଲୁ নিহতি ভাৱে পুনি আমে মুখ্য গুৰুজী মু যিহেতু কিছু প্ৰতীকা ৰখিবা দেখোন যেতিবা আপোনাৰ দায়িত্ব নি এই আপোনাৰ ছাত্ৰ মানৰ কিছু দায়িত্ব নিচিনা তাৰ সৈতে কিছু গুৰুমা গুৰুজীক দায়িত্ববি নিচাাল কৰোঁ এইমান ভৱিষ্যত গঢ়িব মুখ্য দায়িত্ব আপোনাৰ এই পিছ বৰ্তমান দায়িত্ব অতি বিদ্যালয়ত মুখ্য দায়িত্ব আপোনাৰ ক'ৰ ৰ ছাত্ৰ মানৰ ভৱিষ্যত মুখ্য দায়িত্ব ক'ত নিৰ্ভেক আছে আৰু ছাত্ৰ মানে আজি বাৰ্তা কণ ৰ বুলি কয় ଆଜିର ପବିତ୍ର ଗୁରୁଦିବସ ଅବସରରେ ମୋର ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଆଦେଶ ଥିଲା ଯେ ସେମାନେ ପିତାମାତା ଆଉ ଗୁରୁଙ୍କର ଆଦେଶକୁ ମାନିବେ ଚରିତ୍ର ଗଠନ କରିବେ ଜଣେ ଜଣେ ଭୁଲ ଭଲ ସୁନାଗରିକ ଆଉ ସୁନାଗରିକା ହେବେ ଏଥିପାଇଁ ମୋର ପରାମର୍ଶ ଥିଲା ଆଉ ଆଜିର ଏଇ ପବିତ୍ର ଗୁରୁଦିବସର କାର୍ଯ୍ୟକ୍ରମକୁ ଆମେ ଗୋଟିଏ ନିଆରା ଢଙ୍ଗରେ ଆଜି ପାଳନ କରିଥିଲୁ ଆମର ପ୍ରତିବର୍ଷ ଏଇ ଗୁରୁଦିବସରେ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ଆମେ ସମ୍ମାନିତ କରିଥାଉ ବିଗତ ଦୁଇ ବର୍ଷ ହେଲା କରୋନା କଟକଣା ପାଇଁ ଆମେ ଗୁରୁଦିବସ ପାଳନ କରିପାରିନଥିଲୁ ତେଣୁ ଆଜିର ପବିତ୍ର ଗୁରୁଦିବସ ଅବସରରେ ସ୍ଥାନୀୟ ଡିଏ ବି କଲେଜର ଡିଏ ବି ମହାବିଦ୍ୟାଳୟର ଉପାଧ୍ୟକ୍ଷ ମାନନୀୟ ଜଗବନ୍ଧୁ ସାମଲ ଜଣେ ବିଶିଷ୍ଟ ଶିକ୍ଷାବିତ୍ ତାଙ୍କୁ ଆମେ ସମ୍ମାନିତ କରିଥିଲୁ ତା ସହିତ ଆମ ସ୍ଥାନୀୟ ପରିଚାଳନା ସମିତିର ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ଯେହେତୁ ଜଣେ ଜଣେ ଉଚ୍ଚଶିକ୍ଷିତ ଆଉ ବିଶିଷ୍ଟ ଶିକ୍ଷାବିତ୍ ତାଙ୍କ ଛାତ୍ରମାନଙ୍କର ବାର୍ତ୍ତା କ'ଣ ରହିବ ଛାତ୍ରମାନଙ୍କର ବାର୍ତ୍ତା ଥିଲା ସେମାନେ ବାପା ମା ଆଉ ଶିକ୍ଷା ଗୁରୁଜୀଙ୍କର କଥା ମାନିବେ ଆଉ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ ଏ ପିଜେ ଅବଦୁଲ କଲାମ କଲାମଙ୍କର ଆଦର୍ଶରେ ଅନୁପ୍ରାଣିତ সিধা যে গুরুজী মুহর আমি কিছু বার্তা শুনতে ছাত্র মানুষ বা ছাত্রী মানুষ সে ভবিষ্যত মুখ্য দায়িত্ব

ବାପା ଯିଏ ଆମକୁ ସଂସ୍କାର ଦିଅନ୍ତି ତୃତୀୟ ଗୁରୁ ଆମ ଶିକ୍ଷକ ଯିଏ ଆମକୁ ପରିଚୟ ପ୍ରଦାନ କରନ୍ତି ଏବଂ ଏବେ ଆମର ଦଶମ ଶ୍ରେଣୀ ଆଜି ଆମେ ଗୁରୁଦିବସ ଶେଷ ଥର ପାଇଁ ଆମ ବିଦ୍ୟାଳୟରେ ପାଳନ କରୁଛୁ ତ ଆଜି ଆମେ ବହୁତ ଖୁସି ଅଛୁ ଆମ ଗୁରୁଜୀ ଗୁରୁମାଙ୍କ ଆମ ଋଣ ଆମେ କେବେ ଶୁଝିପାରିବା ନାହିଁ ଏବଂ ସମସ୍ତେ ଆମକୁ ପ୍ରେରଣା ଦିଅନ୍ତି ଭଲ ପାଠ ପଢ଼ିବା ପାଇଁ ଅନ୍ୟ ମଧ୍ୟ କଳା ସଂସ୍କୃତିରେ ଆମକୁ ସାହାଯ୍ୟ କରନ୍ତି ଏବଂ ଏକ ନିଜସ୍ୱ ପରିଚୟ ଆମକୁ ପ୍ରଦାନ କରିଥାନ୍ତି আজি আমি গুৰুদিব শেষ ধৰপাই পালন কৰিছোঁ গুৰু নি আমি শুণে যিহেতু গুৰুজী গুৰুজী ছে সেৱা কৰিব প্ৰথম ধৰ্ম যিহেতু পিটা মাতি পৰৱৰ্তী সময়ত বিদ্যালয় গুৰুজী কথা কয় ছাত্ৰ জীৱনৰ ভৱিষ্যত গঢ়িবা যিহেতু জ্ঞান মাৰ্গৰ গোটেই মাৰ্গদৰ্শে পৰিচয় কৰি পাৰিব যিহেতু এমান পাখে যি জ্ঞান অঁ যে সকাৰক চিন্তাধাৰা ছাত্ৰ জীৱনৰে ভৱিষ্যত গঢ়িবলৈ নিজৰ দায়িত্ব নিভাইবাৰ বৰ্তমান সেই বিদ্যালয় আৰম্ভ কৰি থাকে পৰৱৰ্তী সময়ত দেশৰ সুৰক্ষা ঠাই আৰ বিভিন্ন বিভিন্ন মাৰ্গৰে সামিল হৈ থাকে ଏବଂ ନିଜ ଭବିଷ୍ୟତ ଗଢ଼ିବା ସହିତ ନିଜ ଦେଶର ପରିଚୟ ତିଆରି କରିବାର ମୁଖ୍ୟ ଦାୟିତ୍ୱ ନେବେଥାନ୍ତି ଆଜିର ଛାତ୍ର କାଲିର ଭବିଷ୍ୟତ ବୋଲି ଆମେ କହିପାରିବା କୋରାପୁଟ ଶିଶୁ ମନ୍ଦିର ଠାରୁ ଗୋପାଳ ପାଣିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍